ନମସ୍କାର ପିଲାମାନେ, ଆଜିର ନୂଆ ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ। ଆଜି ଆମେ ତୃତୀୟ ଶ୍ରେଣୀର ଗଣିତ କାର୍ଯ୍ୟ ପୁସ୍ତିକାରୁ ପାଠ 8 କିଏ ବେଶୀ କିଏ କମ୍ ପାଠଟିକୁ ଆମେ ଆଲୋଚନା କରିବା। ଏଠାରେ ଦେଖ ପିଲାମାନେ, କାର୍ଯ୍ୟ ଫର୍ ଦ 1 ହେଲା ପ୍ରଶ୍ନ ନମ୍ବର 1, ଯେ ପ୍ରତ୍ୟେକ ପଶୁର ଓଜନ ଚିତ୍ର ତଳେ ଲେଖା ଯାଇଛି। ନିକିତିର କେଉଁ ପଲାରେ କିଏ ରହିବ ଗାର ଦେଇ ଚିହ୍ନିତ କର। ତାହେଲେ ପିଲାମାନେ ପ୍ରଶ୍ନଟିକୁ ଆଉଥରେ ଦେଖ, ଯେ ପ୍ରତ୍ୟେକ ପଶୁର ଓଜନ ଚିତ୍ର ତଳେ ଲେଖା ଯାଇଛି। ଦେଖିପାରୁଛ ପିଲାମାନେ, ଏହି ପଶୁର ଓଜନ ଚିତ୍ର ତଳେ ଲେଖାଯାଇଛି। ଦେଖ, ଇଏ ହେଉଛି 185 କିଗ୍ରା। କିଗ୍ରା ମାନେ ପିଲାମାନେ ଜାଣିଛ, କିଲୋଗ୍ରାମ ହେଲା। ଇଏ ହେଉଛି 185 କିଲୋଗ୍ରାମ। ତାପରେ ଦେଖ, ଏହି ପଶୁର ଓଜନ ହେଉଛି 894 କିଲୋଗ୍ରାମ ହେଲା। ତାପରେ କ'ଣ କରାଯାଇଛି, ଯେ ନିକିତିର କେଉଁ ପଲାରେ କିଏ ରହିବ ଆମେ ଗାର ଦେଇ ଚିହ୍ନିତ କରିବା। ଦେଖ, ଏଠାରେ ନିକିତି ଅଛି ହନେ ପିଲାମାନେ, ଦେଖ ପଲା ଦୁଇଟି ମଧ୍ୟ ଅଛି। ଇଏ ଦେଖ ଟିକିଏ ନଇ ଯାଇଛି, ଆଉ ଇଏ ଟିକିଏ ଦେଖ ଉପରକୁ ଉଠି ଯାଇଛି। ତାହେଲେ ପିଲାମାନେ ତୁମେ ଜାଣିପାରୁଥିବ, ଟିକିଏ ନଇ ଯାଇଛି ମାନେ ସେଇ ପଲାଟି ଟିକିଏ ଓଜନିଆ ହେବ। ତାହେଲେ ପିଲାମାନେ, ଏଇ ଦୁଇଟି ପଶୁ ମଧ୍ୟରୁ କେଉଁ ପଶୁଟି ଅଧିକ ଓଜନ ଅଛି? ହାତୀ ପଶୁଟିର ଓଜନ ଅଧିକ ଅଛି। ତାହେଲେ କେତେ କିଲୋଗ୍ରାମ? 894 କିଲୋଗ୍ରାମ ହେଲା। ତାହେଲେ ପିଲାମାନେ, ସେହି ପଲା ପାଖକୁ ଆମେ କ'ଣ କରିବା, ଗାର ଯୋଡ଼ି ଦେବା। ତାହେଲେ ହାତୀ ଏଇ ପଲାରେ ରହିବ, ତାପରେ ଘୋଡ଼ା ଏଇ ପଲାରେ ରହିବ। ତା'ର କିଲୋଗ୍ରାମ କେତେ? 185 କିଲୋଗ୍ରାମ। ତାହେଲେ ପିଲାମାନେ ବୁଝିପାରିଲ, ଏହିପରି ଆମେ ଏଠାରେ ଆଲୋଚନା କରିବା। ଏଠାରେ ଦେଖ ପିଲାମାନେ, ଏହି ପଶୁଟିର କିଲୋଗ୍ରାମ କେତେ ବା କେତେ କେଜି? 15 କିଲୋଗ୍ରାମ ବା 15 କେଜି। ତାପରେ ଏଇ ଚିତ୍ରଟିକୁ ଦେଖିପାରୁଛ, ଏଇ ଚିତ୍ରଟିର ଓଜନ 185 କିଲୋଗ୍ରାମ ହେଲା। ତାହେଲେ ଉପରେ ଦେଖ ପଲା ଅଛି, ଦେଖିପାରୁଛ ପଲା। ତାହେଲେ କେଉଁ ପଶୁଟି ଅଧିକ ଓଜନ? ତାହେଲେ ଏହି ପଶୁଟି ଅଧିକ ଓଜନ। ତାହେଲେ ଇଏ କେଉଁପଟି ରହିବ? ଦେଖ ଟିକିଏ ଓଜନିଆ ମାନେ ଏହିପଟି ରହିବ। ତାହେଲେ ଆମେ ଏହି ପଲା ସହିତ ଗାର ଟାଣି ଯୋଡ଼ିଦେବା, ତାପରେ ଏହି ପଲା ସହିତ ଗାର ଟାଣି ଦେବା ହେଲା। ତା ତଳକୁ ଦେଖ, ଆହୁରି ମଧ୍ୟ ଅଛି, ଏହି ପଶୁଟିର ଓଜନ କେତେ? 9 କିଲୋଗ୍ରାମ। ଏହି ପଶୁଟିର ଓଜନ କେତେ? 15 କିଲୋଗ୍ରାମ। ଦେଖ ଇଏ ଓଜନିଆ ହେବ, ଏହି ପଲା ସହିତ ଆମେ ଗାର ଟାଣି ଯୋଡ଼ିଦେବା। ତାହେଲେ ଇଏ ଏହି ପଲା ସହିତ ଆମେ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖିପାରୁଛୁ ଏଠାରେ, ଏହି ପଶୁଟିର ଓଜନ 9 କିଲୋଗ୍ରାମ, ଏହି ପଶୁଟିର ଓଜନ 2 କିଲୋଗ୍ରାମ। ତାହେଲେ 9 କିଲୋଗ୍ରାମ ଅଧିକ ବା ବେଶୀ ଓଜନିଆ। ତାହେଲେ ଆମେ ଏହି ପଲା ସହିତ ଗାର ଟାଣି ଯୋଡ଼ିଦେବା, ତାପରେ ଏହି ପଲା ସହିତ ଆମେ ଏହି ପଶୁ ସହିତ ଗାର ଟାଣି ଯୋଡ଼ିଦେବା। ବୁଝିପାରିଲ ପିଲାମାନେ? ତାହେଲେ ଏଠାରୁ ଆମେ ଜାଣିପାରିଲେ କିଏ ବେଶୀ ଅଛି କିଏ କମ୍ ଅଛି ହେଲା, ଆମେ ଓଜନଠାରୁ ଜାଣିପାରିଲେ। ତାପରେ ଦେଖ ପିଲାମାନେ, ଦୁଇ ଦୁଇଟିକୁ ଆଲୋଚନା କରିବା। ଆସ, ଖାଲି ଘରେ ବଡ଼ ସାନ ଚିହ୍ନ ଦେବା। ଏଠାରେ ହାତୀର ଓଜନ ହେଉଛି 894 କିଲୋଗ୍ରାମ, ଘୋଡ଼ାର ଓଜନ ହେଉଛି 185 କିଲୋଗ୍ରାମ। ତାହେଲେ ପିଲାମାନେ, ହାତୀର ଓଜନ ହେଉଛି ଏଠାରେ ଅଧିକ, ତାହେଲେ ସେ ବଡ଼, ତାହେଲେ ଆମେ ବଡ଼ ଚିହ୍ନ ଦେବା। ଦେଖିପାରୁଛ ଏଠାରେ ବଡ଼ ଚିହ୍ନ ଏହିପରି, ବଡ଼ ଚିହ୍ନ ଏହିପରି, ସାନ ଚିହ୍ନ ଏହିପରି ହେଲା। ବୁଝିପାରିଲ, ଇଏ ହେଲା ବଡ଼ ଚିହ୍ନ, ଇଏ ହେଲା ସାନ ଚିହ୍ନ। ଦେଖ ବଡ଼ ଅଛି ମାନେ ଏହିପରି ଆମେ ଚିହ୍ନଟିଏ ଦେବା ବା ଦିଆଯାଇଛି, ସେହିପରି ଆମେ ଏଠାରେ ଆଲୋଚନା କରିବା। ତାପରେ ଦେଖ, ଘୋଡ଼ାର ଓଜନ 185 କିଲୋଗ୍ରାମ, ତାପରେ ଠେକୁଆର ଓଜନ 9 କିଲୋଗ୍ରାମ। ତାହେଲେ ଏଠାରେ ଓଜନ କିଏ ପିଲାମାନେ ବେଶୀ? ଘୋଡ଼ାର ଓଜନ ବେଶୀ, ତାହେଲେ 185 କିଲୋଗ୍ରାମ। ତାହେଲେ ଆମେ ଏଠାରେ ବଡ଼ ଚିହ୍ନ ଦେବା, ତାହେଲେ ବଡ଼ ଚିହ୍ନ ପିଲାମାନେ ଜାଣିପାରିଲ, ଏହିପରି ବଡ଼ ଚିହ୍ନଟିଏ ଏଠାରେ ଦେବା ହେଲା। ତାପରେ ଦେଖ ପିଲାମାନେ, ଠେକୁଆର ଓଜନ ହେଉଛି
ନଅ କିଲୋଗ୍ରାମ, ତାପରେ ଛେଳିର ଓଜନ ହେଉଛି 15 କିଲୋଗ୍ରାମ। ଏହି ଦୁଇ ଜଣଙ୍କ ମଧ୍ୟରୁ କାହାର କମ୍ ଓଜନ ଅଛି ପିଲାମାନେ କହିପାରିବ? ଠେକୁଆର କମ୍ ଓଜନ ଅଛି। ତେଣୁ ଦେଖ ପିଲାମାନେ, ଆମେ ଜାଣିଛନ୍ତି ଇଏ ହେଲା ବଡ଼ ଚିହ୍ନ, ଇଏ ହେଲା ସାନ ଚିହ୍ନ। ତାହେଲେ ପିଲାମାନେ ଦେଖ, ଠେକୁଆର ଓଜନ କମ୍, ତେଣୁ ଏଠାରେ ଦେଖ ସାନ ଚିହ୍ନ ଦିଆଯାଇଛି ବା ଏହି ପରି ହେଲା। ବୁଝିପାରିଲ ପିଲାମାନେ, ଇଏ ହେଉଛି ବଡ଼ ଚିହ୍ନ, ଇଏ ହେଉଛି ସାନ ଚିହ୍ନ ହେଲା। ସେହିପରି ଦେଖ ଘୋଡ଼ା, ଘୋଡ଼ାର ଓଜନ ହେଉଛି 185 କିଲୋଗ୍ରାମ, ହାତୀର ଓଜନ ହେଉଛି 894 କିଲୋଗ୍ରାମ। ତାହେଲେ ଏଇ ଦୁଇ ଜଣଙ୍କ ମଧ୍ୟରୁ କାହାର ଓଜନ କମ୍ ପିଲାମାନେ କହିପାରିବ? କାହାର ଓଜନ କମ୍? ଘୋଡ଼ାର ଓଜନ କମ୍, କେତେ? 185 କିଲୋଗ୍ରାମ। ତାହେଲେ ଆମେ ଏଠାରେ ସାନ ଚିହ୍ନ ଦେବା। ତାହେଲେ ଦେଖ ଏଠାରେ ସାନ ଚିହ୍ନ ଦେଲି ହେଲା। ତାପରେ ଦେଖ ପିଲାମାନେ, ଏଠାରେ ଦୁଇଟି ସଂଖ୍ୟା ଦିଆଯାଇଛି, 63 ଓ 39। ଏଇ ଦୁଇଟି ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟି ପିଲାମାନେ ବଡ଼ କହିପାରିବ ନିଶ୍ଚିତ ଭାବରେ? ଯାହାକି 63 ସଂଖ୍ୟାଟି ବଡ଼, ତେଣୁ ଏଠାରେ ବଡ଼ ଚିହ୍ନ ଦିଆଯାଇଛି ହେଲା। ଠିକ୍ ଅଛି, ତାହେଲେ ପିଲାମାନେ ଆଜି ପାଇଁ ଏତିକି। ଟେକ୍ କେୟାର୍, ବାଏ ବାଏ, ରହୁଛି, ଧନ୍ୟବାଦ।